My dear student, welcome to our channel Manorama Tutorial. My dear student, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ରାଜନୀତି ବିଜ୍ଞାନ କହିଲେ କ'ଣ ବୁଝ, ରାଜନୀତି ବିଜ୍ଞାନ କିପରି ସୃଷ୍ଟି ହେଲା, ରାଜନୀତି ବିଜ୍ଞାନ କିଏ ସୃଷ୍ଟି କରିଥିଲେ, ରାଜନୀତି ବିଜ୍ଞାନ କ'ଣ ପାଇଁ ସୃଷ୍ଟି ହୋଇଥିଲା, ରାଜନୀତି ବିଜ୍ଞାନ ମୁଖ୍ୟ ବିଷୟବସ୍ତୁ କ'ଣ। ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଜାଣିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ହୋଇଯିବ। ଚାଲ ଆରମ୍ଭ କରିବା। ଅଲମ୍ପିକ କ୍ରୀଡ଼ା, ଗଣତନ୍ତ୍ର, ରାଜନୀତି ବିଶ୍ୱବାସୀ ନିମନ୍ତେ ପ୍ରାଚୀନ ଗ୍ରୀସ୍ ଦେଶର ଅତୁଳନୀୟ ଅବଦାନ। ଉଭୟ ରାଜନୀତି ଓ ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ନଗର ରାଜ୍ୟ ବା ନଗର ରାଷ୍ଟ୍ର। ରାଜନୀତି ଶବ୍ଦଟି ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଆରିଷ୍ଟୋଟଲଙ୍କ ପ୍ରସିଦ୍ଧ ପୁସ୍ତକ ଦ ପଲିଟିକ୍ସ ବ୍ୟାପକ ଓ ବିଶ୍ଳେଷଣ ଆତ୍ମିକ ରଚନା ପାଇଁ ପ୍ରସିଦ୍ଧ ଲାଭ କରିଛି। ଏହାର ବିଷୟବସ୍ତୁ କେବଳ ତତ୍ତ୍ୱ ଦୃଷ୍ଟିରୁ ନୁହେଁ, ବାସ୍ତବତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ପୁସ୍ତକ ରାଜନୀତି ଓ ରାଜନୀତି ବିଜ୍ଞାନ ପାଇଁ ଏକ ଆଲୋକସ୍ତମ୍ଭ। ଏହି ପୁସ୍ତକ ହେଉଛି ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପୁସ୍ତକ। ଏହି ଦୃଷ୍ଟିରୁ ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଆରିଷ୍ଟୋଟଲଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, କାରଣ ସେ ସମାଜରେ ଜନ୍ମ ନିଏ, ତାର ବିକାଶ ଲାଭ ହୁଏ ଓ ମୃତ୍ୟୁ ହୁଏ। ତେଣୁ କୁହାଯାଏ, ସମାଜ ବିନା ଯେ ବଞ୍ଚି ରହିପାରେ, ସେ ହୁଏତ ଭଗବାନ କିମ୍ବା ପଶୁ। ଆରିଷ୍ଟୋଟଲଙ୍କ ଗୁରୁ ପ୍ଲାଟୋ ଓ ପ୍ଲାଟୋଙ୍କ ଗୁରୁ ସକ୍ରେଟିସ୍ ହେଉଛନ୍ତି ପାଶ୍ଚାତ୍ୟ ରାଜନୀତି ଦର୍ଶନୀର ପ୍ରବର୍ତ୍ତା। ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକ ଦ ରିପବ୍ଲିକ୍ ରାଜନୀତି ବିଜ୍ଞାନର ପ୍ରଥମ ପାଶ୍ଚାତ୍ୟ ପୁସ୍ତକ। ସେ ସମୟରେ ରାଜନୀତି ବିଜ୍ଞାନ ଉଭୟ ଧର୍ମ, ଦର୍ଶନ, ଇତିହାସ ଓ ଅର୍ଥଶାସ୍ତ୍ର ବିଷୟରେ ଅଧ୍ୟୟନ କରିଥାଏ। ଷୋଡ଼ଶ ଶତାବ୍ଦୀରେ ଇଟାଲୀୟ ଦାର୍ଶନିକ ନିକୋଲୋ ମାକିଆଭେଲି ପ୍ରଥମ ଥର ପାଇଁ ରାଜନୀତିକୁ ଧର୍ମଠାରୁ ପୃଥକ କରିଥିଲେ। ସେ ଦିନଠାରୁ କ୍ଷମତା ହେଲା ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ। ଏହି କାରଣରୁ ମାକିଆଭେଲିଙ୍କୁ ରାଜନୀତି ବିଜ୍ଞାନର ନୂତନ ସ୍ରଷ୍ଟା ବା ଆଧୁନିକ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ପ୍ରାକ୍ ସାମାଜିକ ଅବସ୍ଥାରେ ମନୁଷ୍ୟ ବଣ ଜଙ୍ଗଲରେ ରହି ଗଛର ଫଳମୂଳ ଖାଇ ନିଜର ଜୀବନ ଅତିବାହିତ କରୁଥିଲା। ସେ ସମୟରେ ତାଙ୍କର ଆଚାର ବ୍ୟବହାର ଓ ଚଳଣି ପଶୁତୁଲ୍ୟ ଥିଲା। ସେ ସମୟରେ ସେମାନେ ଜୋର ଜାର ମୁଲକତାର ନିୟମ ଦ୍ୱାରା ପରିଚାଳିତ ହେଉଥିଲେ। ଏହା ଥିଲା ପ୍ରାକ୍ ସାମାଜିକ ଅବସ୍ଥା। ପ୍ରାକ୍ ସାମାଜିକ ଅବସ୍ଥାରୁ ସାମାଜିକ ଅବସ୍ଥାକୁ ଗତି କରିବାକୁ ଲାଗିଲା। ଆଦିମ ମନୁଷ୍ୟର ଯୌନ ସମ୍ପର୍କରୁ ସୃଷ୍ଟି ହେଲା ପରିବାର, ପରିବାରରୁ କୁଳ, କୁଳରୁ ବଂଶ, ବଂଶରୁ ଜନଜାତି, ଜନଜାତିରୁ ସମାଜ ବା ରାଷ୍ଟ୍ର। ସେ ସମୟରେ ସଂକେତ ପରିବର୍ତ୍ତେ ଭାଷାର ବ୍ୟବହାର କରିବାକୁ ଲାଗିଲେ। ସଂଘର୍ଷ ଅପେକ୍ଷା ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କଲେ, ଯାହା ମନୁଷ୍ୟ ସଭ୍ୟ ହେବାକୁ ଲାଗିଲା। ସାମାଜିକ ଅବସ୍ଥାରୁ ଗତି କରି ମନୁଷ୍ୟ ରାଜନୈତିକ ଅବସ୍ଥାରେ ଉପନୀତ ହେଲା। ତେଣୁ ସୃଷ୍ଟି ହେଲା ରାଷ୍ଟ୍ର, ଯାହା ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ। ଧନ୍ୟବାଦ ପିଲାମାନେ।